ଭାଇ ମାନେ ଆକ୍ଚୁଆଲି ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଗୋଟେ କଥା ହେଇଥିଲେ IPLରେ ଭାଇ ମୁମ୍ବାଇ ଜିତିବ, ମୁଁ ଆକ୍ଚୁଆଲି ମୁମ୍ବାଇ ଜିତିବ ବୋଲି ଚ୍ୟାଲେଞ୍ଜ ମାରିଥିଲି, ମୁଁ ଗୋଟେ ସାଙ୍ଗଟା ବି କହିଥିଲା ଯେହେତୁ ମୁମ୍ବାଇଟା ଯଦି ଜିତିଲା ତାହେଲେ ମୋ ତରଫରୁ ଗୋଟେ ପାର୍ଟି ହେବ, ଆକ୍ଚୁଆଲି ମୁମ୍ବାଇ ଜିତିବ ସେ ମୁମ୍ବାଇ ଏଗ୍ନେଷ୍ଟରେ ଗୋଟେ ପାର୍ଟି ଦେବ, ଆଜି ସେ ଟାଇମ୍ଟା ଆସିଯାଇଛି, ମୁମ୍ବାଇ ତ ଜିତି ବି ଯାଇଥିଲା, ଫାଇନାଲ୍ଟା ସମସ୍ତେ ଦେଖିଦିଅ, ସେଇ ବିଷୟରେ ଆଜି ରାତି ଗୋଟେ ଭୋଜି ଭୋଜି ହେବାର, କିଛି ଫ୍ଲିପକାର୍ଟରୁ ବି କିଛି ଆସିଯାଇଛି ଜିନିଷ ଦେଖିଦେବା, ଗୋଟେ ଲୁକ୍ ଓଭର୍ କରିନିଅ କ'ଣ କେମିତି ଅଛି ଜିନିଷ ଗୁଡ଼ା, ଗୋଟେ ଅଲଗା ପ୍ରକାର ଚ୍ୟାଲେଞ୍ଜ ମରା ହେଇଭାବେ ଏଥର ଫ୍ଲିପକାର୍ଟରୁ ଜିନିଷ ସବୁ କିଣା ହେଇଛି, ସପିଂ ଫପିଂ ହେଇଛି, ଦେଖିବା ଆଉ ଆଗକୁ ଟିକେ ଦେଖ କ'ଣ କେମିତି ହେଇଥିବ ଆଉ। ଭାଇ ସମସ୍ତେ ତ ଜାଣିଥିବ ଭାଇ ମୁଁ ଟିକିଏ ମୋବାଇଲ ପ୍ରତି ବହୁତ ମୋର ୱିକନେସ୍, ମୋତେ ଟିକିଏ ମୋବାଇଲ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଉପରେ ମେନ୍ଲି ମୋତେ ଟିକିଏ ଭଲ ଲାଗେ ନୂଆ ନୂଆ ଜିନିଷ ଟିକିଏ ୟୁଜ୍ କରିବାକୁ, ତ ସେଥିଲାଗି ମୁଁ ଏଥରକ ମୋବାଇଲଟା ବହୁତ ଦିନ ପୂର୍ବରୁ ଭାବୁଥିଲି ଆଣିବି ବୋଲି, ବଟ୍ ଯେହେତୁ ଦରକାରରେ ଆସିନଥିଲା ସେମିତି କିଛି ନିଡ୍ ଆସିନଥିଲା, ସୋ ଦ୍ୟାଟ୍ ମୁଁ ସେଥିଲାଗି ମଗେଇ ବି ନଥିଲି, ଆଟ୍ ଲାଷ୍ଟ ଆଟ୍ ଫାଇନାଲ୍ ଦରକାରରେ ଆସି ହିଁ ଗଲା, ମୋବାଇଲଟା ଆସିବା ତ ନିହାତି ଦରକାର, ଅଲରେଡ଼ି ଦୁଇଟା ଫୋନ୍ ଅଛି, ତା'ପରେ ବି ଆହୁରି ଗୋଟେ ଆବଶ୍ୟକ ପଡ଼ିଯାଉଛି ଟିକେ ଟିକେ, ଆକ୍ଚୁଆଲି ଏଥର ଗୋଟେ ଫୋନ୍ ଘରେ ଦିଆହେଇଯିବ, ଦୁଇଟା ଫୋନ୍ ମୋ ପାଖରେ ବସି ରଖିନି, ଏତେ ଫୋନ୍ ଧରିବାର ମାନେ ହେଇନି କ୍ୟାପାବିଲିଟି, ଦୁଇଟା ଫୋନ୍ ଦ୍ୟାଟ୍ସ ଆଡ଼ଜଷ୍ଟେବୁଲ, ଚାଲ ଠିକ୍ ଅଛି ବେଶୀ ଅଲେଟ୍ ନ କରିବା, ଆଉ ଏତେ ସମୟ ୱେଟେଡ୍ ହେଇଗଲାଣି, ଅଲରେଡ଼ି ଡେଲିଭରି ହେବାର 8 ଘଣ୍ଟା ହେଇଗଲାଣି, ସକାଳ 12ଟାରୁ ଦେଇଛୁ ରାତି 9ଟା ବାଜିଲାଣି, ଲେଟ୍ ନ କରି ବର୍ତ୍ତମାନ ଗୋଟେ ଅନବକ୍ସ କରିବା, ଅନବକ୍ସ କରିବା ପାଇଁ ମୋର ଛୋଟବାଲା ପେପର୍ କଟର୍ବାଲା ଯେଉଁ ନାଇଫ୍ ଅଛି ସେଇଥିରେ ହିଁ ଆଡ଼ଜଷ୍ଟ କରିଦେବା, କାହିଁକି ନା ଅଲଗାବାଲା ନାଇଫ୍ ମୁଁ କିଛି ଆଜି ପର୍ଯ୍ୟନ୍ତ ଆଣି ହିଁ ନାହିଁ, ଆଣିବା ଆଉ ଧୀରେ ଧୀରେ କରିକି ସବୁଗୁଡ଼ା ଗୋଟେ ଭଲ ଭଲ ଜିନିଷ ନେଇ ଆସିବା। ଆଚ୍ଛା ଏବେ ଜଷ୍ଟ ଆର ମଡ଼ର୍ଟା କରିକି ପ୍ୟାକେଟ୍ର ଲେଟ୍ସ ଓପନ୍ ଇଟ୍। ଭାଇ କିଏ କିଏ କହିପାରିବ ଆଦରେ କ'ଣ କେଉଁ ମୋବାଇଲଟା ଥିବ ବୋଲି, ଏନି ଗେସ୍? ବଜେଟ୍ 10,000 ଭିତରେ ଅଛି, ବେଶୀ ନାହିଁ, ରଫ୍ ଆଣ୍ଡ ଟଫ୍ ମୋବାଇଲ ଆଣିବାର ଅଛି, ଭାଇ ଯେଉଁ ରେଟ୍ର ଫୋନ୍ ମୋର ୟୁଜ୍ ହେଉଛି କଲ୍ରେ, ତେଣୁ ରଫ୍ ଆଣ୍ଡ ଟଫ୍ ୟେଲୋ କଲର୍ କିଛି ଜଣ ବି ଗେସ୍ ବି କରିପାରିବନି, ଯେଉଁମାନେ ଗେସ୍ କରୁଛୁ ଏବେ ଯେଉଁ ପାଟିରେ କହୁଛୁ ନା ଯେଉଁ ମୋବାଇଲ ନାଁଟା ଟିକେ ଜଣେଇଦେଲେ ଆମର କମେଣ୍ଟସ୍ରେ ବଢ଼ିଆ ହବ, ଦେଖିବା କେତେ ଜଣଙ୍କର ମ୍ୟାଚ୍ ହେଉଛି, ସେଟା ଆଉ ଭାଇ ୱେଟ୍ କରିହେବନି, ଲେଟ୍ସ ଓପନ୍ ଦିସ୍ ମୋବାଇଲ ଇଜ୍ ରିଅଲମି C11। ଏଇଟା ବୋଧେ ମୋର ରିଅଲମିର 7 ନମ୍ବର ସେଟ୍, ରିଅଲମିର 7 ନମ୍ବର ସେଟ୍, ଏଇଟା ରିଅଲମି 2 Pro ଷ୍ଟାର୍ଟ ହେଇଥିଲା, 2, 3, 4 ନାର୍ଜୋ 10 ଏ, ତା'ପରେ C11 C2ଟା ବି ଆସିଥିଲା, C2 ବେଳେ ମୋର ବହୁତ ଇଚ୍ଛା ଥିଲା ସେ ଫୋନ୍ଟା ଆଣିବା ପାଇଁ, ବଟ୍ ଟିକେ ମୋତେ ସେତେବେଳକୁ ମୋର ନିଡ୍ ନଥିଲା ଆକ୍ଚୁଆଲି, ତାହେଲେ ମୁଁ ସବୁବେଳେ ଚେଷ୍ଟା କରିବି ମୋର ଯେଉଁଟା ନିଡ୍ ଅଛି ସେଟାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିଦେବା ପାଇଁ, ଫୋନ୍ଟା ମାନେ ମୋତେ ତା'ର ଫିଚର୍ସଠୁ ଆରମ୍ଭ କରି ସବୁ ଜିନିଷଟା ବହୁତ ଭଲ ଲାଗିଲା, 5000 mAh ବ୍ୟାଟେରୀ ଅଛି, ମୋର 5000ରୁ କମ୍ mAh ବ୍ୟାଟେରୀ ହେଲେ ସେ ମୋ ପକ୍ଷରେ ଚାର୍ଜର ଗେଞ୍ଜିକି ବୁଲିବା ସମ୍ଭବ ନାହିଁ, ମୁଁ ଯେତିକି ବି ଫୋନ୍ ୟୁଜ୍ କରୁଛି ମୋତେ ଦରକାର କି ଭାଇ ଆଟ୍ଲିଷ୍ଟ ମୋର ଦେନ୍ 30 ଆୱାର୍ସ ଚାର୍ଜ ଯିବା ଦରକାର, 25-30 ଆୱାର୍ସ ହେବ, ଯଦି 8-10 ଘଣ୍ଟାରେ ଚାର୍ଜ ସରିଯିବ ଭାଇ ଆଉ ତାକୁ ଆଉ ଏତେ ଗୁଡ଼ାଏ ଆମେ ଇଏ କରିପାରିବୁନି, ଏତେ ଥର ଭାଇ ଚାର୍ଜ କରିହେବନି, ଭାଇ ଚାର୍ଜର ଧରିକି ସେ ଫୋନ୍ର ଚାର୍ଜର ସେ ହେଡ଼ଫୋନ୍ର ଚାର୍ଜର ଏ ସିଏ କରିକି 8-10 ଚାର୍ଜର ଧରିକି ବୁଲିବା ଅସମ୍ଭବ ଅସମ୍ଭବ ଜମା ପସିବୁଲି ନାହିଁ। ଏ ଫୋନ୍ଟା ମୋର ଅଛି 32GB 2GB 32GB ରାମ୍, ହଁ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ସେମ୍ ଟାଇମ୍ ମଗାଇଥିଲି 32GB 2GB, ଦଟ୍ସ ଓନ୍ଲି ମୋତେ ଏଇଟା ICICI କାର୍ଡ଼ରେ ଆଣିଲି କେତେ 6,200 ୟା 400 ଏମିତି କ'ଣ ଆସିଲା, କଲର୍ସଟା ଦେଖିଦେବା କାରଣ ମୋର ତ ଏଇ ଗୋଟିଏ କଲର୍ ହିଁ ମୋତେ ଭଲ ଲାଗେ, ସେମ୍ କଲର୍ ଯେଉଁଟାକି ମୁଁ ନେର୍ଜୋ 10ର ଏବେ ୟୁଜ୍ କରୁଛି, ନେର୍ଜୋ 20 ମଗାଇଥିଲି ସେ ବି ସେମ୍ କଲର୍, ସବୁତକ ମୋର ସେଇ ଗ୍ରୀନ୍ କଲର୍ଟା ହିଁ ଥାଏ ଅଲମୋଷ୍ଟ, ସେଫ୍ ଗ୍ରୀନ୍ଟାକୁ ମୁଁ ମାନେ ସବୁବେଳେ ତା ସହିତ ଆକ୍ୱେଣ୍ଟେଡ଼୍ ହେଇ ହେଇ ତ ମୋର ହିଁ ଏଇଟା ହିଁ ପ୍ରାକ୍ଟିସ୍ ହେଇଯାଇଛି, ମୋତେ ଭାଇ ଗ୍ରୀନ୍ ବାଲା ଫୋନ୍ ହିଁ ଭଲ ଲାଗେ। ଚାଲ ଲେଟ୍ସ ଓପନ୍ ଦିସ୍ ଫୋନ୍, ଆଉ ଭାଇ ଅପେକ୍ଷା କରିବନି ଯଥା ଶୀଘ୍ର ହାତରେ ସିମ୍ଟାକୁ ପକାଇଦେବା, ଦେଖିବା ଫୋନ୍ଟା ତ ଦେଖାଯାଉଛି ଗୋଟେ ଜବରଦସ୍ତ, ଭାଇ ଏଇଟା ଗ୍ରୀନ୍ ମଗାଇନଥିଲି ଗ୍ରେ ମଗାଇଥିଲି, ତା ବି ମନ ନଥିଲା କ'ଣ ଅଛି ବୋଲି, ଓହୋ ଫୋନ୍ର ବ୍ୟାକ୍ ସାଇଡ଼୍ଟା ଭାଇ ହେଇଛି ଆଉ ଅଲଗା ପ୍ରକାରର ଖପରାବାଲା ଲୁକ୍ସ ଗୁଡ଼ା ଦେଇଛି ଆଉ ବଢ଼ିଆ ଅଛି, ଏହାର ବ୍ୟାଟେରୀ ବ୍ୟାକଅପ୍ଠୁ ଆରମ୍ଭ କରି ଗୋଟେ ଟଚ୍ ତ ପୁରାପୁରି ମାନେ ଉପର ସ୍କ୍ରିନ୍ଟା ଜବରଦସ୍ତ ରହିଛି, ଆଉ ଯାହା ପାଖରେ ସି ଟାଇପ୍ ଚାର୍ଜର ନାହିଁ ନର୍ମାଲ୍ ବାଲା ଚାର୍ଜର ଅଛି, ସେ ଆଉ ଏ ଫୋନ୍ ସହିତ ମ୍ୟାଚ୍ଅପ୍ ହେଇଗଲା କାମ ଚଳିଛି, ବୋଲେ ନମ୍ବରଟା ଯେଉଁ ଅଛି ଆର ବି ଯେଉଁ ଚାର୍ଜର ଆର ବି ସେଇ ଚାର୍ଜର, ଲେଟ୍ସ ଅନ୍ ଦିସ୍, ବର୍ତ୍ତମାନ ମୋର ଅନ୍ ହେଇଯାଇଛି ଅଲରେଡ଼ି ଫୋନ୍, ଏବେ ଟିକେ ସିମ୍ ବି ମେନ୍ସଟ୍ କରିଦେବା ଦେଖିବା, ଆଉ ପ୍ୟାକେଟ୍ରେ କ'ଣ ଯାଏ ୟାର ସବୁ ଟିକେ ପଛପଟ ଲୁକ୍ସ ଗୁଡ଼ା ଦେଇଛି ପୁରା ଆପଲ୍ ଷ୍ଟାଇଲ୍ର କରିଛି, ଆଉ ଦେଖ ରିଅଲମିର ଫୋନ୍ ଭାଇ ଆପଲ୍ ଷ୍ଟାଇଲ୍ର ରହିଗଲାଣି କ୍ୟାମେରା,
ମାନିବାକୁ ପଡ଼ିବ ଭାଇ। ଡିଜାଇନର ଯେଉଁମାନେ ରହୁଛନ୍ତି ତାଙ୍କର ଥଟ୍ ପ୍ରୋସେସ୍ କୁଆଡ଼ୁ କୁଆଡ଼ୁ ଆଣୁଛନ୍ତି ମାନିବାକୁ ପଡ଼ିବ ସେମାନେ ବହୁତ ବଢ଼ିଆ। ସେମାନେ ଲୋକଙ୍କର ଡିମାଣ୍ଡ ହିସାବରେ ସବୁବେଳେ ଫୁଲଫିଲ୍ କରୁଥିବାରେ ମୋ ଦେଖିବା ଭିତରେ ବର୍ତ୍ତମାନ ଭାଇ ସବୁଠୁ ଟପ୍ରେ ବୋଧେ ରହିଥିବ ଆଗରୁ ରିଅଲମି ରେଡ଼ମି ଥିଲା, ଏବେ ରିଅଲମି ଅଛି। ରିଅଲମିର ଫିଚର୍ସ ବି ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ମୁଁ ରିଅଲମି ଯେବେଠୁ ଲଞ୍ଚ ହେଲାଣି ସେବେଠୁ ତ ମୁଁ କଣ୍ଟିନ୍ୟୁଅସ୍ଲି ୟୁଜ୍ ତ କରିଆସୁଛି, ସମସ୍ତେ ଦେଖୁଥିବ ଆଉ ମୋର ଯାହା ଯେଉଁ ସାଙ୍ଗ ସବୁ ସାଙ୍ଗମାନେ ମୋବାଇଲ୍ କିଣିଲା ପରେ ଆରେ କ'ଣ ସେ ରିଅଲମି ଫୋନ୍ ଆଣିବା ଭଲ ଲାଗିବ କି ନାହିଁ, ମୁଁ ସମସ୍ତଙ୍କୁ ସିଙ୍ଗିଲ୍ କଥା କୁହେ ଭାଇ ରିଅଲମି ଫୋନ୍ ଆଣ ଆରାମସେ ଚାଲିବ, ନୋ ଇସ୍ୟୁ, ୱେଲକମ୍ ଟୁ ରିଅଲମି UI। ଏଇ ତ ଲୁକ୍ସଟାର ମାନେ ଗୋଟେ ଅଜବ ଗଜବ ପ୍ରକାର ଲୁକ୍ସଟା ଥାଏ, ଆରେ ବା ପୁରା ଫୁଲ୍ ସ୍କ୍ରିନ୍ ଦେଇଛି, ଏପଟେ ତା'ର ଏପଟେ ତା'ର ଉପରେ ଦେଖିପାରୁଥିବ କି ଯେଉଁ କ୍ୟାମେରାଟା ଦେଇଛି କ୍ୟାମେରା କ୍ୱାଲିଟିଟା ବି ଭଲ ଅଛି, ଛାଡ଼ ଅଲମୋଷ୍ଟ ସେଇ ଯାହା ତ ସବୁ ତ ସେ ଗୋଟିଏ ଫୋନ୍, ଫୋନ୍ଟା ବି ହାଲକା ଫୁଲକା ଅଛି ବଢ଼ିଆ ଅଛି, ଫଟୋଜ୍ ବି ଭଲ ଆସୁଛି ଚଳିବ। 6000 ବଜେଟ୍ରେ ଆଉ ଭାଇ କେତେ ଭଲ ଫଟୋ ଆସିବା କଥା ଦେଖ, ମୁଁ ଏବେ ଦେଖାଇ ଦେଉଛି ମୋ ଫଟୋଟା କେମିତି ଦେଖାଯାଉଥିବ, ଆଇ ଥିଙ୍କ୍ ଭଲ ଆସୁଥିବ, ମୁଁ ତ ଦେଖିପାରୁନି କାରଣ ମୋର ବ୍ୟାକ୍ରେ ଅଛି ତୁମମାନଙ୍କୁ ସବୁ ଦେଖାହେଉଥିବ। ତ ଏଇ ହିସାବରେ ଦେଖିବାକୁ ଗଲେ ଫୋନ୍ ଅଲମୋଷ୍ଟ ଓକେ, ଦେଖିବା ଆଉ ପ୍ୟାକେଟ୍ ଭିତରେ ଭାଇ କ'ଣ କ'ଣ ରହିଲା, ଏଟା ତ ଗୋଟେ କଭର୍ରେ ଥିଲା କ'ଣ ଏଥିରେ, ଆଚ୍ଛା ସିମ୍ ଇଜେକ୍ଟର ଗୋଟେ ବ୍ୟାକ୍ କଭର୍ ଦେଇଛି ନା ଦେଇନି, ନାହିଁ ରେ ନା ନାହିଁ ରେ ନାହିଁ ରେ ନାହିଁ ରେ କୌଣସି ଆଧରେ ଫ୍ଲିପ୍ କଭର୍ ଦେଇନାହିଁ, ନାଇଁ ସରି ବ୍ୟାକ୍ କଭର୍ କିଛି ବି ଦେଇନାହିଁ, ପ୍ଲଗ୍ ଚାର୍ଜର ଦେଖିବ ତାର ଗୋଟେ ପ୍ଲଗ୍ ଯେଉଁ ଚାର୍ଜର୍ଟା ଦେଇଛି, ଆଚ୍ଛା ପୂର୍ବରୁ ଯେତେବେଳେ ମୋବାଇଲ୍ ଅଣା ହେଉଥିଲା ତା ଦେହରେ ସବୁ ବ୍ୟାକ୍ କଭର୍ ଗୋଟାଏ ଗୋଟାଏ ଦେଉଥିଲା, ତାକୁ ବି କମ୍ପାନୀ ଲାଷ୍ଟକୁ ବନ୍ଦ କରିସାରିଲାଣି, ବ୍ୟାକ୍ କଭର୍ଟା ବି ଦେବନି, ଏକ୍ସଟ୍ରା ଗୋଟେ ବ୍ୟାକ୍ କଭର୍ ପୁଣି କିଣିବାକୁ ପଡ଼ିବ ନା କ'ଣ, କଭର୍ ଗୋଟେ ଦେଖିଦେବା ପ୍ୟାକେଟ୍ରେ କ'ଣ କ'ଣ ଅଛି ଲେଖା ହେଇଛି, ଏତେ ଗୁଡ଼ାକୁ ଦେଖିକି କିଣି କିଣିକି ବି ତା ଭିତରେ କେଉଁଠି ନା ଗୋଟେ ଗୋଟେ ମିସ୍ ହେଇଯାଇଥିବ, ଦେଖିପାରୁଥିବ ଏଥିରେ କ୍ଲିଅରଲି ମେନ୍ସନ୍ କରିଦେଇଛି ଭାଇ ଆଧରେ ମୋର କଭର୍ ଏକ୍ସଟ୍ରା ନାହିଁ, ଛାଡ଼ କ'ଣ କରିବା ଗୋଟେ ଏକ୍ସଟ୍ରା କଭର୍ ଗୋଟେ ମଗେଇଦେବା ଆଉ ଆଉ କିଛି କରିହେବନି, ତ ବର୍ତ୍ତମାନ ସେଥିପାଇଁ ମୁଣ୍ଡ ଟେନସନ୍ କରିକି ଲାଭ ନାହିଁ, ଗୋଟେ ଅର୍ଡ଼ର କରିଦେବା ଫ୍ଲିପକାର୍ଟ ଫ୍ଲିପକାର୍ଟ ବାଲା ଗଲାନି ରିଅଲମି ବାଲା କିଏ ମନେ ପକେଇଲା ରେ, ଫୋନ୍ଟା ଯେତେବେଳେ ଗୋଟେ ଅନବକ୍ସିଂ କଲି ସେତେବେଳେ ମୋର ଗୋଟେ କାଶ ହୁଏ, ଏଇଟା ଗୋଟେ ବଡ଼ ଖରାପ ନମ୍ବର ହେଇଗଲାଣି, ଛାଡ଼ ଯାହା ବି ହେଇଯାଉ ଆଇ ଗେସ୍ କି ଯେହେତୁ ମୁଁ ତ ରିଅଲମିଟାକୁ ସବୁବେଳେ ମୋତେ ବଢ଼ିଆ ଲାଗୁଛି ତ କରିବା ହିଁ ଚାଲିଛି, ଯେଉଁ ଯେଉଁମାନେ ଭାଇ ନ୍ୟୁ ଫୋନ୍ ଆଣିବାକୁ ଚାହୁଁଛ ମୁଁ ଭାଇ ସିମ୍ପଲି ସଜେଷ୍ଟ କରେ ଏତେ ଦାମିକିଆ ଫୋନ୍ ଆଣ ନାହିଁ, କମ୍ ବଜେଟ୍ ଭିତରେ ଧରି ଆସ ଭାଇ, ଫୋନ୍ର ତ ଲଙ୍ଗଜିଭିଟି ଦେଖୁଛ ସେଇ 1 to 1.5 ଇୟର୍ ଆର୍ ମ୍ୟାକ୍ସ ଟୁ ମ୍ୟାକ୍ସ ଯାଇକି 2 ଇୟର୍ସ ଯିବ, ବଟ୍ ମୋର ଏଇ ଫୋନ୍ଟା ଗଲାଣି ପାଖାପାଖି 2.5 ଇୟର୍ସ, ଇୟର୍ 2018ର ଦିୱାଲିରେ ଆଣିଥିଲି, 2 ଇୟର୍ସ ହେଇଗଲା, ମାନେ ଏପଟେ ଏଇ ଫୋନ୍ଟା ମୋର ସବୁଠୁ ବେଶୀ ଦିନ ଯାଇଛି, ନହେଲେ ମୋ ହାତରେ ଭାଇ ଫୋନ୍ ମ୍ୟାକ୍ସ ଟୁ ମ୍ୟାକ୍ସ 1.5 ଇୟର୍, ଚାଲ ଦେଖିବା ଗୋଟେ ଚାର୍ଜ ଫାର୍ଜ ଲଗାଇ ଦେଇକି ଦେଖିବା ଆଉ କ'ଣ ଅଛି, ଚାଲ ଯେଉଁ ଯେଉଁମାନଙ୍କୁ ଭାଇ ଫୋନ୍ଟାକୁ ଭଲ ଲାଗିଲା ଲୁକ୍ସ ହଉ କିମ୍ବା ଆର ଫିଚର୍ସ ବି ଯାହା ଯାହା ଅଛି, ମୁଁ ଫିଚର୍ସ ବିଷୟରେ ଆଉ ବେଶୀ କିଛି ବି ଜଣେଇବି ପାରିଲିନି, ନର୍ମାଲି ତ ଦେଖିବାକୁ ଗଲେ ଆର ଭାଇ ତ ସେଇ ସିମ୍ପଲି କଥା 500 mAh ବ୍ୟାଟେରୀ, 13 MP ବ୍ୟାକ୍ କ୍ୟାମେରା ରହିଛି ଆଉ 6.5 ଇଞ୍ଚର ସ୍କ୍ରିନ୍ ଏଇଟା ଅଛି, ମିନି ଡ୍ରପ୍ ଫୁଲ୍ ସ୍କ୍ରିନ୍ଟା ଅଛି ଯେଉଁଟାକି ସ୍କ୍ରିନ୍ଟା ଦେଖିପାରୁଥିବ କି ଏତିକି ଜଷ୍ଟ ତଳୁ କଟିଛି, ମାନେ ଏପଟେ ତ ଫୁଲ୍ ସ୍କ୍ରିନ୍ ପୁରା ରହିଛି ଯେଉଁଟାକି ଆମେ ନଚ୍ ଡଚ୍ ଟଚ୍ ସ୍କ୍ରିନ୍ କୁହାହେଉଛି, ଆରାମସେ ଚାଲିଲା ଆଉ ତ ପ୍ରୋସେସର୍ ତ ଭାଇ Helio G35 ଅଛି, ଗେମ୍ ଫେମ୍ ଯିଏ ଖେଳିବ ଚଳିବ, ବଟ 32GBରେ ଗେମ୍ ଖେଳିବାଟା ଏତେ ବେଟର୍ ଆସିବନି, କାରଣ ଭାଇ ମୁଁ ଗେମ୍ର ପ୍ରିଫର୍ କରେନି, ତ ଆଇ ଡୋଣ୍ଟ ନୋ ଭାଇ ସେ ଗେମ୍ ଫେମ୍ କେମିତି କ'ଣ ଚାଲିବ କ'ଣ ହେବ, ମୋର ଯାହା ଯେତିକି ଇଣ୍ଟରନେଟ୍ ସଫରିଙ୍ଗ ଦ୍ୟାଟ୍ସ ଓକେ, ଗେମ୍ ଖେଳିବା ଭାଇ ମୋ ପକ୍ଷରେ ଆମେ ଭାଇ ଗୋଟେ ଜମାନା ଥିଲା ସେତେବେଳେ ଗେମ୍ ଖେଳୁଥିଲା କଲେଜରେ ଥିଲା ବେଳେ, ସେ କଲେଜ ଟାଇମ୍ ଗଲା ଆଉ ଏବେ ଗେମ୍ ଫେମ୍ ଖେଳିବାର ନାହିଁ, ଯାହା ଯେମିତି ଚାଲିଛି ଚାଲିଛି, ଗୋଟେ ଗୋଟେ ଫୋନ୍ରେ ଭାଇ ମୋର ଆସିକି ପଳେଇଯାଇଛି ସେଥିରେ ମୁଁ ଗୋଟେ ବି ଗେମ୍ ଇନଷ୍ଟଲ୍ ହେଇନଥିବ, ଛାଡ଼ ଏଇ ହିସାବରେ ଦେଖିଦେଲେ ତା'ର କେମିତି କ'ଣ ରହିଲା ପର୍ଫମାନ୍ସ, ଆଉ ରିଭ୍ୟୁଟା ଫ୍ଲିପକାର୍ଟରେ ପକେଇଦେବି ସେଥିରେ ଦେଖିବ ଯେତେବେଳେ ଯେ କିଣିଲା ବେଳକୁ ଆଟଲିଷ୍ଟ ଅଭିଜିତ ମିଶ୍ରର ନାଁ ସର୍ଚ୍ଚ କରିଦେବା, ଆସିଛି ଗୋଟେ ବଡ଼ ହେଲା ରିଭ୍ୟୁ C11 ଫୋନ୍ର, ସେମ୍ ଭିଡ଼ିଓର ବି କିଛି କ୍ଲିପ୍ସ ବି ସେଥିରେ ପଡ଼ିଯିବ, ଭିଡ଼ିଓକୁ ଭିଡ଼ିଓ ଦେଖିବ, ଫ୍ଲିପକାର୍ଟରେ ବି ରିଭ୍ୟୁ ବି ଦେଖିପାରିବ, ଏଇ ହିସାବରେ ଆମେ ଚାଲିଥିବା ମଜା ମସ୍ତି ବି କରିଥିବା, ସମସ୍ତଙ୍କର ହାପି ଦେବ, ସମସ୍ତେ ପୁରା ଏନ୍ଜୟ କର, ସେଫ୍ଲି ଘରେ ରୁହ, ଆରାମସେ ଘର ଲୋକଙ୍କର କେୟାର ନିଅ, କାରଣ ଯେଉଁ ୱେଦର ଚେଞ୍ଜେସ୍ ଆସୁଛି ବି ଦେହ ଫେହ ଖରାପ ହେଇପାରେ, ଆଇ ଗେସ୍ ସମସ୍ତେ ଭଲରେ ରୁହ ଖୁସିରେ ରୁହ ମଜା କରି ଚାଲ, ଲେଟ୍ସ ଏନ୍ଜୟ ଦ ଡେ। ଲାଷ୍ଟ କଥା ରହିଲା ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କାଇଣ୍ଡଲି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିନ, ସବସ୍କ୍ରିପ୍ସନ୍ ବଟନ୍ ସାଇଡ଼୍ରେ ରାଇଟ୍ ସାଇଡ଼୍କୁ ଗୋଟେ ଛୋଟବାଲା ଗୋଟେ ବେଲ୍ ଆଇକନ୍ ଅଛି ସେଟାକୁ କ୍ଲିକ୍ କରିଦିଅ, ସେଟା କ୍ଲିକ୍ କଲେ ଭାଇ ଭିଡ଼ିଓ ଅପଲୋଡ଼ ଆପଣଙ୍କ ସାଙ୍ଗେ ସାଙ୍ଗେ ଇନ୍ଷ୍ଟାଣ୍ଟଲି ନୋଟିଫିକେସନ୍ ଆସିଯିବ,
ଆଉ ଭାଇ ଯେଉଁ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଆଟଲିଷ୍ଟ ତ କମେଣ୍ଟ ତ କରିଲେ ଭଲ ହେବ ଭାଇ, କମେଣ୍ଟ କରିବା ଆମେ ଟିକେ କଥାବାର୍ତ୍ତା ବି ହେଉଥିବା, ମଜା ମସ୍ତି ବି ଚାଲିଥିବ, ଆଉ ଭିଡ଼ିଓଟା ଭାଇ ସେୟାର କରିବାକୁ କେବେ ଭୁଲନି, ତାହେଲେ ଭିଡ଼ିଓଟା ପୁରା ଅଲଗା ପ୍ରକାର ଲେବୁଲର ସେୟାର କର, ଆମେ ଯେମିତି ମସ୍ତି କରୁଛନ୍ତି ମଜା କରୁଛନ୍ତି, ଆମେ ଭିଡ଼ିଓ ଦେଖିକି ଯେମିତି ଖୁସି ହେଉଛନ୍ତି, ଅନ୍ୟମାନେ ସେମିତି ଖୁସି ହେବେ, ଆଉ ଏଇ ତ ଦୁନିଆ ଭାଇ, ଏମିତି ମସ୍ତି ମସ୍ତି କରି ଚାଲିବା ଆଉ, ତାହେଲେ ବର୍ତ୍ତମାନ ଏ ବ୍ଲଗ୍ଟା ୱେଟ୍ ରଖିବ।